ଆମ ଟଙ୍କା ଦେଲେ କିଏ ଭୋଟ୍ ଦେବ ଆମ ଶଙ୍ଖକୁ, ସେଥିପାଇଁ ସେମାନେ ଟଙ୍କା ଦେଲେ। ମୁଁ କହିଲି କେମିତି ନାଇଁ, ଶଙ୍ଖ ଦୀପ ଥିଲା, ଶଙ୍ଖ ଥିଲା ସବୁ, ତୁମେ ଛୁଟି ସପୋର୍ଟ କରି ପଇସା ନିଅ, ପଇସା ନିଅ। ସେମାନେ କହିଲେ କିଏ କିଏ ସେ ଆସିଲେ ଟଙ୍କା ବାଣ୍ଟିବା ପାଇଁ, ସେଟା ମୁଁ ତ ଚିହ୍ନିନି ଆଜ୍ଞା। ଯଦି ତମ ଟଙ୍କା ନବାର ନଥିଲା, ଭୋଟର ଟଙ୍କା ଦେଇକି ଭୋଟ ଦବାର ନଥିଲା, ତ କାହିଁକି ଟଙ୍କା ନଉଥିଲା? ଏବେ ଟଙ୍କା ଦେଖେଇ ବିରୋଧ କାହିଁ କରୁଛ? ନାଇଁ, ସେମାନେ ଭୁଲ ଭାବି ପରେ ତାପରେ ମୁଁ ତାକୁ ଏବେ ବି କହିଲେ ମୁଁ ଫେରି ପାରିବି। କଣ ଚାହୁଁଛ ଏବେ, କଣ ଚାହୁଁଛ ତୁମେ? ମୁଁ ଚାହୁଁଛି କି ଆମ, ମୁଁ ତ ଗୋଟେ ଗରିବ ଲୋକ, ମୁଁ କିଷାନ ନୁହେଁ। ଆମ ଆମ ପଦ୍ମପୁରରେ ଯେଉଁ ଆମ ମନ୍ତ୍ରୀ ଅଛନ୍ତି, ଏବେ ଏମ୍ଏଲ୍ଏ ଅଛନ୍ତି, ସେ ତାଙ୍କ ପଛରେ ମୁଁ ଯିବାକୁ ଚାହୁଁଛି।